ଆସନ୍ତା 6ରୁ ସର୍ବସାଧାରଣ ପାଇଁ ରାଜଭବନ ଉଦ୍ୟାନ ଖୋଲା ରହିବ। ଜାନୁଆରୀ 6ରୁ 20 ତାରିଖ ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନରେ ଦେଖିପାରିବେ ଫୁଲର ଅପୂର୍ବ ସମ୍ଭାର। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ସହ ସେଲ୍ଫି ମଧ୍ୟ ନେଇପାରିବେ। ପ୍ରତିବର୍ଷ ପରି ଏଥର ବି ସର୍ବସାଧାରଣ ରାଜଭବନ ଉଦ୍ୟାନ ବୁଲିବାର ସୁଯୋଗ ପାଇବେ। ଶୁକ୍ରବାରଠାରୁ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଛୁଟିଦିନ ଓ ପ୍ରତ୍ୟେକ ରବିବାର ସମେତ ପ୍ରତିଦିନ ଅପରାହ୍ନ 2:30ରୁ 5:00 ଯାଏ ସର୍ବସାଧାରଣ ଉଦ୍ୟାନ ପରିଦର୍ଶନ କରିପାରିବେ। କେବଳ ମୋବାଇଲ୍ ଆପ୍ ମାଧ୍ୟମରେ ପଞ୍ଜୀକରଣ କରି ରାଜଭବନ ଉଦ୍ୟାନକୁ ପ୍ରବେଶ ଅନୁମତି ମିଳିବ। ଚଳିତ ବର୍ଷଠାରୁ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏହି ଉଦ୍ୟାନ ଆପ୍କୁ ରାଜଭବନ ଗାର୍ଡେନ୍ ଭିଜିଟ୍ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼୍ କରିବାକୁ ହେବ। ଏଥିସହ ଓଡ଼ିଶା ରାଜଭବନ ୱେବସାଇଟ୍ରେ ଥିବା QR କୋଡ଼୍କୁ ମଧ୍ୟ ସ୍କାନ୍ କରି ଆପ୍ ଡାଉନଲୋଡ଼୍ କରିହେବ। ସ୍କୁଲ ଛାତ୍ରଛାତ୍ରୀମାନେ ସକାଳ 8:30ରୁ 10:00 ଯାଏ ପରିଦର୍ଶନ କରିପାରିବେ। ସେହିପରି ସ୍କୁଲ କର୍ତ୍ତୃପକ୍ଷ ଅଧିକ ବିବରଣୀ ପାଇଁ rajbhavan.com ପରିଦର୍ଶନ କରିପାରିବେ। ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ ବା ରେଜିଷ୍ଟ୍ରେସନ୍ କରିବାରେ ଅସୁବିଧାରେ ସମ୍ମୁଖୀନ ହେବେ ସେମାନେ ରାଜଭବନ ଫାଟକ ପାଖରେ ସ୍ଥାପିତ କିଓସ୍କର ସହାୟତା ନେଇପାରିବେ। ରାଜଭବନ ପରିସରରେ ୱାଟର ଫାଉଣ୍ଟେନ୍, ମ୍ୟୁଜିକାଲ ଫାଉଣ୍ଟେନ୍, ଭାରତ ମାତାଙ୍କ ମୂର୍ତ୍ତି, ନୂତନ ଭାବେ ସ୍ଥାପିତ ଗୋଲାପ ବଗିଚା, ହରିଣ ପାର୍କ, ମୟୂର, ବତକ, ପକ୍ଷୀ ଘର, କୃତ୍ରିମ ଝରଣା ସହ ବିଭିନ୍ନ ପ୍ରକାର ପୁଷ୍ପ ଓ ସବୁଜ ପରିବେଶ ବୁଲି ଦେଖିପାରିବେ। ରାଜଭବନ ପରିସରକୁ ଖାଦ୍ୟଦ୍ରବ୍ୟ ଓ ଅନ୍ୟ ଆପତ୍ତିଜନକ ସାମଗ୍ରୀ ନ ଆଣିବା ସହ ସ୍ୱଚ୍ଛତା ଓ ଶୃଙ୍ଖଳା ରକ୍ଷା କରିବାକୁ ରାଜଭବନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ୱି ୱିଲ୍ ଚେଞ୍ଜ। Like and subscribe our channel. Don't forget to comment.